ନମସ୍କାର ଶ୍ରୋତାଗଣ, ଆଜି ସେପ୍ଟେମ୍ବର ମାସ 29 ତାରିଖ ବିଶ୍ୱ ହୃଦୟ ଦିବସ ରୂପରେ ପାଳନ କରାଯାଉଛି। ଏହି ବିଶ୍ୱ ହୃଦୟ ଦିବସରେ ଆପଣମାନଙ୍କ ପାଇଁ ମୋର ଆଉ ଏକ ନୂଆ କବିତା ଆଜି ବିଶ୍ୱ ହୃଦୟ ଦିବସ ଆସିଛି। ଆଜି ବିଶ୍ୱ ହୃଦୟ ଦିବସ ଆସିଛି, ପାର୍କର ବୁଦାମୂଳେ ପ୍ରିୟାକୁ ପ୍ରିୟ କହୁଛି, ପ୍ରକୃତରେ ତୁମ ହୃଦୟରେ ମୁଁ ବସାଟିଏ ବାନ୍ଧିଛି, ପ୍ରକୃତରେ ତୁମ ହୃଦୟରେ ମୁଁ ବସାଟିଏ ବାନ୍ଧିଛି। ପ୍ରିୟା କହିଲା, ତୁମେ ଯାହା କହିଲ ଅକ୍ଷରେ ଅକ୍ଷରେ ସତ ମାନୁଛି। ପ୍ରିୟା କହିଲା, ତୁମେ ଯାହା କହିଲ ଅକ୍ଷରେ ଅକ୍ଷରେ ସତ ମାନୁଛି। ପୂର୍ବ ବର୍ଷ ଏହି ହୃଦୟ ଦିବସରେ କହିଥିଲ ତୁମ ହୃଦୟରେ ଘରଟେ ତୋଳିଛି, ଆଜି କେମିତିକା ପୁଣି ଘରଟା ବଦଳରେ ବସାଟେ ବାନ୍ଧିଛି? ତୁମ କଥା ସତରେ ଅଡ଼ୁଆ ଲାଗୁଛି, ତୁମ କଥା ସତରେ ଅଡ଼ୁଆ ଲାଗୁଛି। ସତ କୁହ, ହୃଦୟଟା ତୁମର କାହା ପାଖରେ ବନ୍ଧା ପଡ଼ିଅଛି? ପ୍ରିୟ ଆବାକରେ ପ୍ରିୟାକୁ ଚାହିଁଛି। ପ୍ରିୟ ଆବାକରେ ପ୍ରିୟାକୁ ଚାହିଁଛି, କହିଲା, ଗୋଟିଏ ବୋଲି ହୃଦୟ ମୋର, ସିଏ ତ ଏହି ଛାତି ଭିତରେ ରହିଛି। ତ୍ରିବାର ସତ୍ୟ କରି କହୁଛି, ବହୁଦିନରୁ ଏ ହୃଦୟ ତୁମକୁ ସମର୍ପି ଦେଇଛି, ବହୁଦିନରୁ ଏ ହୃଦୟ ତୁମକୁ ସମର୍ପି ଦେଇଛି। ପ୍ରିୟା ସଙ୍ଗେ ସଙ୍ଗେ ଲୋତକ ଝରାଇ କହିଛି, ପ୍ରିୟା ସଙ୍ଗେ ସଙ୍ଗେ ଲୋତକ ଝରାଇ କହିଛି, ମୋର ବି ବହୁଦିନୁ 80 ଭାଗ ହୃଦୟଟା ଖରାପ ହୋଇଛି। ଯଦି କିଏ ତୁମକୁ ହୃଦୟ ସମର୍ପି ଦେଉଛି, ଯଦି କିଏ ତୁମକୁ ହୃଦୟ ସମର୍ପି ଦେଉଛି, ତା ହୃଦୟ ମୋଠାରେ ପ୍ରତିରୋପଣ ପାଇଁ ଡାକ୍ତର କହିଛି। ସେହିଠାରୁ ପ୍ରିୟା ଡାକ୍ତରକୁ ଫୋନ୍ କରିଛି। ସେହିଠାରୁ ପ୍ରିୟା ଡାକ୍ତରକୁ ଫୋନ୍ କରିଛି, ସାର୍, ଆଜି ମହାନ ମଣିଷଟିଏ ପାଇଛି, ଉତ୍ତମ ହୃଦୟଟିଏ ମିଳିଛି। ହୃଦୟ ଦିବସ କ'ଣ ପାଳିବ? କଥା ଶୁଣି ପ୍ରିୟଟି ବେହୋସ ହୋଇଛି। କଥା ଶୁଣି ପ୍ରିୟଟି ବେହୋସ ହୋଇଛି। ଯଦି ଆପଣମାନେ ଏମିତି ନୂଆ ନୂଆ କବିତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋର କବିତାଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।